ଦିଲ୍ଲୀର ଷ୍ଟାର ଗଙ୍ଗାରାମ ହସ୍ପିଟାଲରେ 37 ଜଣ ଡାକ୍ତର କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 32 ଜଣଙ୍କଠାରେ କରୋନାର ସାମାନ୍ୟ ଲକ୍ଷଣ ଥିବାବେଳେ ହୋମ୍ ଆଇସୋଲେସନରେ ଅଛନ୍ତି। 5 ଜଣ ଡାକ୍ତରଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। କରୋନା ସଂକ୍ରମିତ ଚିହ୍ନଟ ସମସ୍ତ ଡାକ୍ତର ପୂର୍ବରୁ କୋଭିଡ୍ ଟିକା ନେଇଥିଲେ। ଷ୍ଟାର ଗଙ୍ଗାରାମ ହସ୍ପିଟାଲରେ କୋଭିଡ୍ ସଂକ୍ରମିତଙ୍କ ଚିକିତ୍ସାରେ ନିୟୋଜିତ 37 ଡାକ୍ତରଙ୍କର ନମୁନା କୋଭିଡ୍ ପଜିଟିଭ୍ ଆସିଛି। ଅଧିକାଂଶ ଡାକ୍ତରଙ୍କ ପାଖରେ କରୋନାର ସାମାନ୍ୟ ଲକ୍ଷଣ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ କରୋନା 7,473 ମାମଲା ଆସିଛି। 4.5 ମାସ ମଧ୍ୟରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ଗତ ବର୍ଷ ନଭେମ୍ବର 19ରେ ଦିଲ୍ଲୀରେ 7,546 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ।